ଚାଲନ୍ତୁ ଆଜି ଯିବା ଚିଲିକା, ଏସିଆର ସବୁଠୁ ବଡ଼ ଲୁଣି ହ୍ରଦ। ଆଉ ଏହାରି ନୀଳ ଜଳରାଶି ଭିତରେ ଗୋଟିଏ ଦ୍ୱୀପ ଉପରେ ରହିଛି ଏକ ରହସ୍ୟମୟ ମନ୍ଦିର। ଏହା ପଛରେ ଲୁଚି ରହିଛି ଏକ ଏମିତି କାହାଣୀ ଯେଉଁଥିରେ ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ଆଉ ଅଛି ଗଭୀର ଦୁଃଖ। ତେବେ ଆସନ୍ତୁ ଚିଲିକାର ଲହଡ଼ିରେ ଲୁଚି ରହିଥିବା ମା କାଳିଜାଈଙ୍କ ସେହି କାହାଣୀକୁ ଆଜି ଅନୁଭବ କରିବା। କିନ୍ତୁ ଜାଣିଛନ୍ତି ଏହି ସୁନ୍ଦର ଜାଗାର ସବୁଠୁ ବଡ଼ ରହସ୍ୟଟା କ'ଣ? ସେଇଟା ହେଉଛି ଏକ କରୁଣ ଚିତ୍କାର, ଗୋଟିଏ ଯୁବତୀ ଝିଅର କାନ୍ଦ, ଯାହା ଆଜି ବି ରାତିର ନୀରବତାରେ ସେଠାରେ ଗୁଞ୍ଜରିତ ହୁଏ ବୋଲି କୁହାଯାଏ। ଏହାର ଉତ୍ତର ଗୋଟିଏ ହୃଦୟ ବିଦାରକ କାହାଣୀରେ ଲୁଚି ରହିଛି। ଏମିତି କିଛି ନିୟମ ଆଉ ଅଦ୍ଭୁତ ଘଟଣା ଯାହା ଏହି ସ୍ଥାନକୁ ଆହୁରି ରହସ୍ୟମୟ କରିଦିଏ। ହେଲେ ଏସବୁ ପଛର କାରଣଟା କ'ଣ? ଏହି ରହସ୍ୟର ସମାଧାନ ପାଇଁ ଆମକୁ କାହାଣୀର ଆରମ୍ଭକୁ ଯିବାକୁ ପଡ଼ିବ। କାହାଣୀଟା ଆରମ୍ଭ ହେଉଛି ବହୁତ ବର୍ଷ ତଳେ ବାଣପୁର ଗାଁରୁ। ଆଉ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଜୟ। ସେ ଥିଲେ ତାଙ୍କ ବାପାମାଙ୍କ ଆଖିର ପିତୁଳା, ଯାହାଙ୍କ ଜନ୍ମ କୌଣସି ଚମତ୍କାରଠାରୁ କମ୍ ନଥିଲା। କଥା କ'ଣ କି, ଜାଈଙ୍କ ବାପାମାଙ୍କର ବହୁ ବର୍ଷ ଧରି ସନ୍ତାନ ସନ୍ତତି ନଥିଲେ। ଅନେକ ପୂଜାପାଠ ମାନସିକ ପରେ ଶେଷରେ ସାକ୍ଷାତ ଦେବୀ କାଳୀଙ୍କ ଆଶୀର୍ବାଦରୁ ତାଙ୍କ କୋଳରେ ଜନ୍ମ ନେଇଥିଲେ ଜାଈ। ସେଥିପାଇଁ ତ ତାଙ୍କ ନାଁ ଜାଈ ରଖାଯାଇଥିଲା। ତ ସମୟ ଗଢ଼ି ଚାଲିଲା, ଜେଇ ବଡ଼ ହେଲେ। ତାଙ୍କର ବିବାହ ପାରିକୁଦର ଜଣେ ଯୁବକଙ୍କ ସହିତ ସ୍ଥିର ହେଲା। କିନ୍ତୁ କିଏ ଜାଣିଥିଲା ଯେ ବାପଘରୁ ବିଦାୟ ନେଇ ଶାଶୁଘରକୁ ଯିବାର ସେହି ଯାତ୍ରା ହିଁ ତାଙ୍କ ଜୀବନର ଶେଷ ଯାତ୍ରା ପାଲଟିଯିବ। କୁହାଯାଏ ସେମାନେ ଯେତେବେଳେ ଡଙ୍ଗାରେ ବସିବାକୁ ଗଲେ ଗୋଟେ ଅଜବ ଘଟଣା ଘଟିଲା। ଗୋଟେ କଙ୍କଡ଼ା ଆସି ଜାଈଙ୍କ ଶାଢ଼ୀ କାନିକୁ ଟାଣିଲା, ସତେ ଯେମିତି ପ୍ରକୃତି ତାଙ୍କୁ କୌଣସି ବିପଦର ସଙ୍କେତ ଦେଉଥିଲା। ହେଲେ ସେମାନେ ସେହି ଇସାରାକୁ ବୁଝିପାରିଲେନି। ଡଙ୍ଗା ଚିଲିକାର ମଝାମଝିରେ ପହଞ୍ଚିଛି କି ନାହିଁ, ହଠାତ୍ କରି ପାଗ ବଦଳିଗଲା। ନୀଳ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଆଉ ତାପରେ ଯାହା ହେଲା ସେଇଟା ହିଁ ଏ କାହାଣୀର ସବୁଠୁ ଦୁଃଖଦ ମୋଡ଼ ଥିଲା। ସବୁକିଛି ଆଖି ପିଛୁଳାକେ ହୋଇଗଲା। କେହି କିଛି ଭାବିବା ଆଗରୁ ପ୍ରଚଣ୍ଡ ବେଗରେ ପବନ ଆଉ ରାକ୍ଷସ ପରି ଲହଡ଼ି ମାଡ଼ି ଆସି ତାଙ୍କ ଛୋଟ ଡଙ୍ଗାଟିକୁ ଓଲଟେଇ ଦେଲା। ଆଉ ସେଇ ପ୍ରଳୟ ଭିତରେ ପାଣିରେ ବୁଡ଼ିଯିବା ଆଗରୁ ଜାଈଙ୍କ ପାଟିରୁ ବାହାରି ଆସିଥିଲା ସେଇ ଶେଷ କଥା, ତାଙ୍କ ବାପାଙ୍କୁ ସାହାଯ୍ୟ ପାଇଁ ସେହି କରୁଣ ନିବେଦନ, ଯାହା ଚିଲିକାର ବକ୍ଷରେ ସବୁଦିନ ପାଇଁ ରହିଗଲା। ଝଡ଼ ତ ଥମିଗଲା, ହେଲେ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ବାପା ଆଉ ନାଉରୀ କୌଣସି ମତେ ବଞ୍ଚିଗଲେ। କିନ୍ତୁ ବହୁତ ଖୋଜାଖୋଜି ପରେ ବି ଝାଇ ମିଳିଲେନି। ହାତରେ ଲାଗିଲା କେବଳ ତାଙ୍କ ଲାଲ କନ୍ୟା ଶାଢ଼ୀର ଗୋଟେ ଛିଣ୍ଡା ଅଂଶ। ହେଲେ କାହାଣୀ ଏଇଠି ସରିନି, ବରଂ ଏଇଠୁ ଆରମ୍ଭ ହେଉଛି ଏକ ବିଶ୍ୱାସର ଯାତ୍ରା। ଗୋଟେ ସାଧାରଣ ଝିଅର ଦୁଃଖଦ ମୃତ୍ୟୁ ପରେ ଏକ ଦୈବୀ ଶକ୍ତିର ଆବିର୍ଭାବ ହେଲା। ଏହି ଘଟଣା ପରେ ଚିଲିକାର କେଉଟମାନେ ରାତିରେ ସେହି ଦ୍ୱୀପ ପାଖରୁ ଗୋଟେ ଝିଅର କାନ୍ଦ ଶୁଣିବାକୁ ପାଇଲେ। ସେମାନେ ଜାଣିପାରିଲେ ଯେ ଏହା ହେଉଛି ଜାଈଙ୍କର ଅତୃପ୍ତ ଆତ୍ମା, ଯେ ଏବେ ବି ତା ବାପାଙ୍କୁ ଖୋଜୁଛି। ଆଉ ଏଇଠୁ ଆସିଲା କାଳିଜାଈ ନାମର କାହାଣୀ। ଲୋକକଥା ଅନୁସାରେ ଜାଈଙ୍କର ଏହିପରି ଦୁଃଖଦ ଅନ୍ତକୁ ସ୍ୱୟଂ ଦେବୀ କାଳୀ ମଧ୍ୟ ସହିପାରିଲେ ନାହିଁ। ସେ ଜାଈଙ୍କ ଆତ୍ମାକୁ ନିଜ ଭିତରେ ସ୍ଥାନ ଦେଲେ। ଆଉ ସେହି ଦିନଠାରୁ ଦେବୀ କାଳୀ ଆଉ ଝିଅ ଜାଈ ମିଶି ପାଲଟିଗଲେ ମା କାଳିଜାଈ। ଏହିଭଳି ଭାବରେ ଗୋଟିଏ ଝିଅର ଦୁଃଖଭରା କାହାଣୀରୁ ଜନ୍ମ ନେଲା ଏକ ପବିତ୍ର ପୀଠ। ଲୋକମାନଙ୍କର ବିଶ୍ୱାସ ହିଁ ସେହି ଦ୍ୱୀପକୁ ଏକ ପ୍ରମୁଖ ତୀର୍ଥକ୍ଷେତ୍ରରେ ପରିଣତ କରିଦେଲା। ତ ପୂରା କାହାଣୀଟାକୁ ଯଦି ଦେଖିବା, ଜାଈଙ୍କ ଜନ୍ମ, ତାପରେ ସେହି ଭୟଙ୍କର ଦୁର୍ଘଟଣା ଏବଂ ଶେଷରେ ତାଙ୍କର ଦେବୀ ରୂପରେ ପରିଣତ ହେବା, ଏସବୁ ଘଟଣା ପରେ ହିଁ 1717 ମସିହାରେ ପାରିକୁଦ ରାଜା ଜଗନ୍ନାଥ ମାନସିଂହ ସେଠାରେ ମନ୍ଦିର ନିର୍ମାଣ କରାଇଲେ। ଆଉ ଆଜି ସେହି ସ୍ଥାନ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ଅଟେ। ତେବେ ଆମେ ଆରମ୍ଭରେ ଯେଉଁ ରହସ୍ୟ କଥା କହୁଥିଲୁ, ତାର ଉତ୍ତର ଏବେ ସ୍ପଷ୍ଟ। ସେହି କାନ୍ଦଣା ହେଉଛି ଜାଈଙ୍କର ଶେଷ ଚିତ୍କାର। ସୂର୍ଯ୍ୟାସ୍ତ ପରେ ସେଠାରେ କେହି ରୁହନ୍ତି ନାହିଁ, କାରଣ ଏହା ଜାଈଙ୍କର ଆତ୍ମାକୁ ସମ୍ମାନ ଦେବାର ଏକ ପ୍ରଥା। ଆଉ ମନ୍ଦିରଟି ହେଉଛି ସେହି ଝିଅର ସ୍ମୃତି, ଯିଏ ଆଜି ଦେବୀ ରୂପରେ ପୂଜା ପାଉଛନ୍ତି। ଶେଷରେ ଗୋଟିଏ ପ୍ରଶ୍ନ ମନରେ ରହିଯାଏ, ସେହି ଦ୍ୱୀପରେ ସତରେ କିଏ ଅଛନ୍ତି? ଜଣେ ସର୍ବଶକ୍ତିମାନ ଦେବୀ, ନା ଜଣେ ଝିଅ ଯିଏ ଆଜି ବି ତା ବାପାଙ୍କ ଫେରିବା ବାଟକୁ ଚାହିଁ ବସିଛି? ବୋଧହୁଏ ଏହି ଦୁଇଟି ଭାବନାର ମିଶ୍ରଣ ହିଁ ହେଉଛି ମା କାଳିଜାଈଙ୍କ ପ୍ରକୃତ ପରିଚୟ।